ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରକ୍ଷାବନ୍ଧନ ଭଉଣୀ ସୁଭଦ୍ରା ନିଜର ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି ରାକ୍ଷୀ ସହିତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିବେ ନାଲି ସବୁଜ ହଳଦିଆ ଏବଂ ନୀଳ ରଙ୍ଗର ଏହି ଗୁଆମାଳ ଏବଂ ରାକ୍ଷୀକୁ ମାଣିଆ ବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ପାଟରା ସେବାୟତ ଶ୍ରଦ୍ଧା ଭକ୍ତି ଏବଂ ବିଶ୍ୱାସର ସହିତ ପ୍ରସ୍ତୁତ କରିବା ଶ୍ରୀମନ୍ଦିରରେ ପ୍ରଦାନ କରିବେ ସେପଟେ ଆଜିର ଏହି ପୁଣ୍ୟତିଥିରେ ଜନ୍ମ ହୋଇଥିଲେ ମହାପ୍ରଭୁ ବଳଭଦ୍ର ତେଣୁ ଆଜି ବଳଭଦ୍ରଙ୍କ ଜନ୍ମ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯିବ ଶ୍ରୀମନ୍ଦିରରେ ଦ୍ୱିପହରରେ ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯିବ ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକ କର୍ମ ଅନୁଷ୍ଠିତ ହେବ ଏହାପରେ ଯଦି ଦେଖିବା ପଞ୍ଚୋପଚାର ଶୀତଳ ମାଣ ହିଁ ବନ୍ଦାପଣା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ ଏହାପରେ ବିମାନ ବଡ଼ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ସହିତ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ବଳଭଦ୍ରଙ୍କ ଜନ୍ମୋତ୍ସବ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗହ୍ମାଣ୍ଡା ଭୋଗ ଲାଗିବ